ଆଗରୁ ଯେଉଁ ଜାଗାରେ ସଇଁତଳାରେ ଥିବା ପ୍ରତିରକ୍ଷା ବିଭାଗର ଗୋଳାବାରୁଦ କାରଖାନାରେ ବିସ୍ଫୋରଣ ଘଟିଛି। ବଡ଼ମାଲ କାରଖାନାର 12 ନମ୍ବର ଗୋଦାମ ଗୃହରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଆଜି ରବିବାର ଛୁଟି ଥିବାରୁ କୌଣସି କର୍ମଚାରୀଙ୍କ କ୍ଷୟକ୍ଷତି ହୋଇନାହିଁ। ବର୍ତ୍ତମାନ କାରଖାନା ଭିତରକୁ ଗୋଟିଏ ଆମ୍ବୁଲାନ୍ସ ଏବଂ ବଡ଼ମାଲ ଅଗ୍ନିଶମ ବିଭାଗ ଗାଡ଼ି ଯାଇଥିବା ଜଣାପଡ଼ିଛି। କାରଖାନାର ଅଧିକାରୀମାନେ ମଧ୍ୟ ଭିତରକୁ ଯାଇ ତଦାରଖ କରୁଥିବା ସୂଚନା ମିଳିଛି। ଇଏ ବଲାଙ୍ଗୀର ଖବର ସାମ୍ନାକୁ ଆସୁଛି। ଗୋଳାବାରୁଦ କାରଖାନାରେ ବିସ୍ଫୋରଣ ଘଟିଛି।